ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନୀ ଗ୍ରାମ ପଞ୍ଚାୟତରେ ଉପନିର୍ବାଚନକୁ ନେଇ ଗତକାଲି ସକାଳ 7 ଘଣ୍ଟା ଠାରୁ ଭୋଟ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ବର୍ତ୍ତିନୀ କୁଆନନ୍ଦ ଛିଟିକାବାଡ଼ି ଗ୍ରାମରେ ଥିବା 12ଟି ବୁଥରେ ବହୁ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତିନୀ ଗ୍ରାମ ପଞ୍ଚାୟତର ନାଗରିକମାନେ ନିଜ ନିଜର ସ୍ୱଚ୍ଛତାରେ ମତଦାନ କରିଥିଲେ। ସୂଚନା ଅନୁଯାୟୀ ଭୋଟର 3,443 ଥିବା ବେଳେ 52.19 ହାରରେ 1797 ଖଣ୍ଡ ଭୋଟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ଯେଉଁ ଉପନିର୍ବାଚନ ସମୟ ସଭ୍ୟ ପାଇଁ ହୋଇଛି, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି, ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଅଛି ମତଦାନ କରୁଛନ୍ତି। ତେଣୁ ଆମେ ଆଶା ରଖି ନିଶ୍ଚିତ ଭାବରେ ଆମର ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀ ଦନପାଣି ରାଉତ ଜଣେ ଭଲ ଲୋକ, ଭଦ୍ର ବ୍ୟକ୍ତି ଏବଂ ବୟସ୍କ ନମ୍ର, ନିଶ୍ଚିତ ଭାବରେ ଲୋକ ତାଙ୍କ ସପକ୍ଷରେ ଭୋଟ ଦେଇଥିବେ ଏବଂ ବିଜୟ ଲାଭ କରିବେ। ଆଜି ପଲସରା ବ୍ଲକର ବର୍ତ୍ତିନୀ ଗ୍ରାମ ପଞ୍ଚାୟତର ସମୀସଭ୍ୟ ପ୍ରାର୍ଥୀ ପାଇଁ ଯେଉଁ ଉପନିର୍ବାଚନ ହେଉଛି, ଏ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରାୟ ସବୁ 12ଟି ବୁଥରେ ସମସ୍ତ ଜନସାଧାରଣ ନିଜ ସ୍ୱଇଚ୍ଛାରେ ଭୋଟ ଦେଉଛନ୍ତି। ଆମେ ଆଶା ଓ ବିଶ୍ୱାସ ରଖିଛୁ ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବସନ୍ତ କୁମାର ଦାସ ନିଶ୍ଚିତ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଶା ରଖିଛୁ। ଏହି ସମୟରେ ଉଭୟ ଦଳ ବିଜେଡ଼ି ଓ ବିଜେପି ମଧ୍ୟରେ ଭୋଟକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।